ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଉଥିବା ଯୁବକକୁ ଉଦ୍ଧାର କଲେ ଗୋପାଳପୁର ଥାନା ହୋମଗାର୍ଡ ଚିଟି ବାବୁ। ସେଠାରେ ଡ୍ୟୁଟି କରୁଥିବା ସମୟରେ କେହି ଜଣେ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ। ଠିକ୍ ସେତିକି ସମୟରେ ହୋମଗାର୍ଡ ନିଜ ଜୀବନକୁ ବାଜି ଲଗାଇ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଆଜି ଅପରାହ୍ନରେ ପୁରସ୍ତମପୁର ଆଛୁଲି ଗ୍ରାମର ସାଗର ମଣ୍ଡଳ ଗୋପାଳପୁରକୁ ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିଲେ। ଅସାବଧାନତା ଯୋଗୁଁ ସେ ସମୁଦ୍ର ଭିତରକୁ ପ୍ରାୟ 100 ମିଟର ଦୂରକୁ ଚାଲିଯାଇଥିଲେ। ତେବେ ହୋମଗାର୍ଡ ଏହି ମହାନ କାର୍ଯ୍ୟ ପରେ ଉପସ୍ଥିତ ଲୋକ ହୋମଗାର୍ଡକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ସୂଚନାଯୋଗ୍ୟ ସ୍ୱାଧୀନତା ଦିବସ ପରି ଦିନରେ ଗୋପାଳପୁର ବେଳାଭୂମିରେ ଅସମ୍ଭାଳିତ ଭିଡ଼ ପରିଲିପ୍ତ ହୋଇଥିଲା। ଭିଡ଼ ଏତେ ଥିଲା ଯେ ଟ୍ରାଫିକ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଓଲା ଇଲେକ୍ଟ୍ରିକ୍ ଭାରତୀୟ ବଜାରରେ ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟର S1 ଓ S1 ପ୍ରୋ ଲଞ୍ଚ କରିଛି। S1ର ମୂଲ୍ୟ 99,999 ଓ S1 ପ୍ରୋର ମୂଲ୍ୟ 1,30,000 ରହିଛି। ଆସନ୍ତା September 8 ଓଲା ଇ ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ହେବ ଏବଂ ଏହା ଭାରତର 1,000 ସହରରେ ଉପଲବ୍ଧ ହେବ। October 2021 ଏଗୁଡ଼ିକର ବିତରଣ ଆରମ୍ଭ ହେବ। ସମସ୍ତ ଓଲା ଇଲେକ୍ଟ୍ରିକ୍ ସ୍କୁଟରଗୁଡ଼ିକର ଗ୍ରାହକଙ୍କ ଘରେ ପହଞ୍ଚାଯିବ। ଦକ୍ଷତା, ରେଞ୍ଜ, ବେଗ ଏବଂ ରଙ୍ଗ ଦୃଷ୍ଟିରୁ ଉଭୟ ମଡ଼େଲ ମଧ୍ୟରେ ଫରକ ରହିବ। ଓଲା S1 5 ରଙ୍ଗରେ ଉପଲବ୍ଧ ଥିବାବେଳେ S1 ପ୍ରୋ 10 ରଙ୍ଗରେ ଉପଲବ୍ଧ ହେବ। S1 ପ୍ରୋରେ ଭଏସ୍ କଣ୍ଟ୍ରୋଲ, ହିଲ୍ ହୋଲ୍ଡ ଏବଂ କ୍ରୁଜ୍ କଣ୍ଟ୍ରୋଲ ପରି ଅତିରିକ୍ତ ଫିଚର ମଧ୍ୟ ରହିଛି। ଓଲା S1 ଘଣ୍ଟା ପ୍ରତି 90 କିଲୋମିଟର ସର୍ବୋଚ୍ଚ ବେଗ ଓ ଥରେ ଚାର୍ଜ କଲେ 121 କିଲୋମିଟର ଯାଇପାରିବ ବୋଲି ସୂଚନା ମିଳିଛି। ଆଜି ଗଞ୍ଜାମ ଓକିଲ ସଂଘର କନଫରେନ୍ସ ହଲ୍ଠାରେ ଯୁବ ଆଇନଜୀବୀ ହିମାଂଶୁ ଦେଓଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସଭାପତି ଜନାର୍ଦ୍ଦନ ସୁବଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଓକିଲ ମୋହନ ସିଙ୍ଗାରୀ, ନିର୍ମଳ ସାହୁ, ନନ୍ଦୀ ତ୍ରିପାଠୀ, ବରୁଣ ଗୌଡ଼, ଜଗନ୍ନାଥ ମିଶ୍ର, ଅଭୟ ପଣ୍ଡା, ଅକ୍ଷୟ ପଟ୍ଟନାୟକ, ବାପୁଜୀ ପଟ୍ଟନାୟକ, ନୀଳାଞ୍ଚଳ ତ୍ରିପାଠୀ, ଦୁର୍ଗାଶଙ୍କର ବେହେରା, କୁଞ୍ଜବିହାରୀ ପଣ୍ଡା, କେଶବ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତି ଥିଲେ। ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଦଖଲ କରିବା ପରେ ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଅଶରଫ ଗନି କାବୁଲ ଛାଡ଼ି ପଡ଼ୋଶୀ ଦେଶ ତାଜିକିସ୍ତାନ ଚାଲିଯାଇଛନ୍ତି। ଗନି ନିଜ ପଦରୁ ହଟିବା ପରେ ଏବେ ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଇ ତାଲିବାନ ଖୁବ୍ ଶୀଘ୍ର ଦେଶକୁ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ନାମରେ ନାମିତ କରିବ ବୋଲି ଜଣାପଡ଼ିଛି। ଏହାସହ 20 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ତାଲିବାନ। 1996ରୁ 2001 ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନରେ କ୍ଷମତାରେ ଥିଲା। କାବୁଲରେ ଥିବା ଆମେରିକାର ବରିଷ୍ଠ ସେନାଧିକାରୀ କହିଛନ୍ତି ସହରରେ ସାମରିକ ସ୍ଥାନାନ୍ତର ବନ୍ଦ ରହିଥିବାରୁ କାବୁଲ ଆନ୍ତର୍ଜାତୀୟ ବିମାନବନ୍ଦର ବ୍ୟବସାୟିକ ବିମାନ ଚଳାଚଳ ବନ୍ଦ ରହିଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ଏବେ ତାଲିବାନ ହାତରେ ଥିବାବେଳେ ଆମେରିକା ଆଫଗାନିସ୍ତାନରେ ଫସି ରହିଥିବା ନିଜ ନାଗରିକ ତଥା ବନ୍ଧୁ ଓ ସହଯୋଗୀ ରାଷ୍ଟ୍ରର ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କାବୁଲ ବିମାନବନ୍ଦରରେ ପ୍ରାୟ 6,000 ସୈନ୍ୟ ନିୟୋଜିତ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଲିପିଣ୍ଡି ସାହିରେ ରାମକୃଷ୍ଣଙ୍କ ଘରେ ଶ୍ରଦ୍ଧାବାସୀଙ୍କ ଭୋଜିର ଆୟୋଜନ କରାଯାଉଥିବା ବେଳେ ଗ୍ୟାସ୍ ଚୁଲାରୁ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ବୁଗୁଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୋପ ଅଧିକ ଥିବାବେଳେ ଘର ସାରା ଧୂଆଁ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ମାଲେସିଆରେ ରାଜନୈତିକ ସଙ୍କଟ ଫଳରେ ପ୍ରଧାନମନ୍ତ୍ରୀ ମୁହାଇଦିନ ୟାସିନ ସୋମବାର ତାଙ୍କ ଇସ୍ତଫାପତ୍ର ଦାଖଲ କରିଛନ୍ତି। ଇସ୍ତଫା ଦେବା ପରେ ସେ କହିଥିଲେ ଯେ ଶାସନ କରିବାକୁ ସେ ସଂଖ୍ୟାଗରିଷ୍ଠତାର ସମର୍ଥନ ହରାଇବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାସହ ସେ ଅଳ୍ପ ସମୟ ପାଇଁ ଶାସନ କରିବା ନେତା ବି ହୋଇଛନ୍ତି। ଇନ୍ଷ୍ଟାଗ୍ରାମରେ ସୂଚନା ଦେବାବେଳେ ବିଜ୍ଞାନ ମନ୍ତ୍ରୀ ଖୈରି ଜମାଲୁଦ୍ଦିନ ଲେଖିଛନ୍ତି ଯେ ମନ୍ତ୍ରିମଣ୍ଡଳ ରାଜାଙ୍କ ଇସ୍ତଫାପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ୟାସିନ ସୋମବାର ମାଲେସିଆର ରାଜାଙ୍କୁ ଭେଟିବା ପାଇଁ ରାଜପ୍ରସାଦରେ ପହଞ୍ଚିଥିଲେ। କିଛି ସମୟ ପରେ ସେ ଇସ୍ତଫା ଦେଇଥିଲେ। ୟାସିନ 18 ମାସ ତଳେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଦେଶରେ ମହାମାରୀ କରୋନା ଜୀବାଣୁ ସହ ଲଢ଼ୁଥିବା ଦେଶରେ ମଧ୍ୟ ଏକ ରାଜନୈତିକ ସଙ୍କଟ ଦେଖାଦେଇଛି। ବାସମ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସ୍ୱାଧୀନତା ଦିବସ ପାଳିତ। ସ୍ଥାନୀୟ କାର୍ଯ୍ୟାଳୟ ପରିସରରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ କୋଭିଡ୍ ନିୟମକୁ ପାଳନ କରି ଏହି ଉତ୍ସବ ପାଳିତ ହୋଇଥିଲା। ସଂସ୍ଥାର ନିର୍ଦ୍ଦେଶ ଶ୍ରୀ ମନୋଜ କୁମାର ପାଢ଼ୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ହାସଲ କରିବା ପାଇଁ ଆମ ଦେଶର ବୀର ଶହୀଦମାନେ ଯେଉଁଭଳି ଭାବେ ହସିହସି ନିଜ ଜୀବନ ବଳିଦାନକୁ ଦେଇଛନ୍ତି ତା'ର ଗୁରୁତ୍ୱ ଆମେ ପ୍ରତ୍ୟେକ ଭାରତୀୟ ଉପଲବ୍ଧ କରି ସେମାନଙ୍କର ସ୍ୱପ୍ନର ଭାରତ ଗଠନ କରିବା ଦିଗରେ ପ୍ରୟାସ କରିବା ଉଚିତ ବୋଲି କହିଥିଲେ ଶ୍ରୀ ପାଢ଼ୀ।
अनंत फाउंडेशन तरफ कृति प्रतिभा सम्मानित स्वाधीनता दिवस में गंजाम जिला बेगुनियापड़ा ब्लॉक अंतर्गत गुरुझुरी ग्राम से स्वेच्छासेवी अनुष्ठान अनंत फाउंडेशन तरफ अंचल कृति प्रतिभा सम्मानित कर फाउंडेशन प्रतिष्ठाता दिलीप कुमार महांति सभापतित्व में आयोजित एक बैठक में मुख्य अतिथि भाव सुमंडल स्वास्थ्य अधिकारी विश्वजित नायक नाट्यकार विजय कुमार महांति मुख्य वक्ता तथा सांबादिक विजय कुमार नायक सम्मानित अतिथि शिक्षाविद गौरकिशोर महाराणा जोगद फाउंडेशन उत्तरोत्तर कामना करने यार लक्ष्य उद्देश्य कर्तव्य संपर्क में आलोचना करते प्रकृति मित्र बायधर मंडल स्वास्थ्य मित्र सुकांति सबर क्रीड़ा मित्र और पड़ियाली संस्कृत मित्र प्रत्युषा राणी पलाई रविशंकर माझी संगीत मित्र रवींद्र कुमार नाग को सम्मानित कर आगामी दिन में यह प्रक्रिया चालू रखा सह अनेक सामाजिक कल्याण कार्य प्रतिष्ठाता श्री महांती बेले प्रकाश कुमार जेना यह परिचालना करते रास्तार 15 वर्षर ऊर्ध पुराणा गाड़ी हटव एने सूचना देखते परिवहन मंत्री पद्मनाभ बेहरा मंत्री सूचना अनुजाई ओडिशा पुराणा गाड़ी चिन्हट सरी परिवहन विभाग एथपाय प्रक्रिया आरंभ कर सारी राज्य में एवं लक्षाधिक 15 वर्षर पुराणा गाड़ी अच्छी केन्द्र सरकार नुआ नियम ओडिशा यह कार्यकारी होन मंत्री पद्मनाभ बेहरा अफगानिस्तान स्थिति नहीं आमेरिकार राष्ट्रपति बाइडेन बर्षिले पूर्वतन राष्ट्रपति डोनाल्ड ट्रंप ट्रंप कहते यह आमेरिका इतिहास में सबुठू बड़ पराजय काबुल राष्ट्रपति भवन कब्जा और अशरफ गनी देश छाड़ी पलैवा पर एपरी बयान देते आमेरिकार पूर्वतन राष्ट्रपति डोनाल्ड ट्रंप निज मुखपात्र जरिया ट्रंप एभली बयान जारी करते अफगानिस्तान स्थिति अत्यंत दुखद बोली ट्रंप अफगानिस्तान 80% अंश एवं तालिबान कब्जार रही सोशल मीडिया रे चर्चा जोर धरी जे वर्तमान ट्रंप राष्ट्रपति थिले अफगानिस्तान स्थिति अलग किसी होता आमेरिका राष्ट्रपति भाव जो बाइडेन शपथ नेबापर अफगानिस्तान आमेरिका सेना फेरई आने को निष्पत्ति आमेरिका सेना फेरी आसवा तालिबान मैंने खूब सहजरे एवं शीघ्र अफगानिस्तान को निज दखल को नहीं जाते।